ଜୟ ମା ମଙ୍ଗଳା। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ ପାଚିଲା କଦଳୀରେ ଗୋଟେ ପିଠାର ରେସିପି ନେଇଛି। ଯେମିତିକି ବେଳେବେଳେ ଆମ ଘରେ କଦଳୀ ରହିକି ବେଶୀ ପାଚି ଯାଇଥାଏ କି ସଢ଼ି ଯାଇଥାଏ, ଯାହାକି ଆମକୁ ଖାଇବା ପାଇଁ ବିଲକୁଲ ଇଚ୍ଛା ହୁଏନି କି ଭଲ ଲାଗେନି। ସେ କଦଳୀ ରହିକି ଆମ ଘରେ ନଷ୍ଟ ହୁଏ। ମୁଁ ସେ ପାଚିଲା କଦଳୀ ଆଜି ଗୋଟେ ପିଠା ବନେଇଛି। ମୁଁ ଘରେ ଥିବା ପାଚିଲା କଦଳୀକୁ ଚୋପା ଛଡ଼େଇ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ତା ସହ ଗୋଟେ ବଡ଼ କପ୍ ଅଟା ଦେଇ, ଅଳ୍ପ କିଛି ପାଣି ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ ଅଟା ଆଉ କଦଳୀ ମାପରେ ପାଣି ଦେବେ। ମୁଁ ଅଳ୍ପ କଦଳୀ, ଅଳ୍ପ ଅଟା ପାଇଁ ଅଳ୍ପ ପାଣି ନେଇଥିଲି। ଏବେ ସେ ଆଣକୁ ମୁଁ ଗୋଟେ ଜାଗାରେ ଓଜାଡ଼ି ନେଇଛି। ଯେମିତିକି ତା ଦେହରେ ସୁଜି ଅଳ୍ପ କିଛି ଆଡ଼୍ କଲି। ଅଟା ଯେତିକି ନେବା, ତାଠୁ କମ୍ ପରିମାଣରେ ସୁଜି ନେବା। ଆମେ ଯଦି ଗୋଟେ କପ୍ ଅଟା ନେଇଥିବା, ତାହେଲେ ହାଫ୍ କପ୍ ସୁଜି ନେବା। ଆପଣ ଚାହିଁଲେ ସେ ସୁଜିକୁ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ସୁଜିଟିକୁ ଗୋଳେଇ ନେଇଛି। ତା ପାଇଁ ମୁଁ କିଛି ଅଳ୍ପ କିଛି ଗୁଡ଼ ନେଇଛି, କାହିଁକିନା ଗୁଡ଼ ନେଲେ ପିଠାର କଲର୍ ବହୁତ ଭଲ ଆସେ ଆଉ ପିଠାର ସ୍ୱାଦ ବି ବହୁତ ଭଲ ଲାଗେ। ଆଉ ସ୍ୱାଦ ପୂର୍ବକ ମୁଁ ଲୁଣ ନେଇଛି। ପିଠାର ବାସ୍ନା ଟିକେ ଭଲ ହେବ ବୋଲି ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଛି, ଯାହାକି ପିଠାର ବାସ୍ନା ଟିକେ ବହୁତ ଭଲ ହେବ। ଯଦି ଆପଣଙ୍କୁ ଗୁଆ ଘିଅ ଭଲ ଲାଗେନି, ତାହେଲେ ଆପଣ ଗୁଆ ଘିଅ ନ ନେଇ ବି ପାରିବେ। ମୁଁ ଗୋଟେ 2ଟା ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ନେଇଛି, ଯାହାକୁ ଆମେ ଟିକେ ଅଳ୍ପ ପରିମାଣରେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଭଲସେ ବି ଗୁଣ୍ଡ କରିପାରିବେ। ଗୁଣ୍ଡ କରିନେଇଛି, ଆଣରେ ମୁଁ ଆଡ଼୍ କରିଦେଇଛି। ତାକୁ ଟିକେ ଭଲସେ ଗୋଳେଇ ନେବା, କାହିଁକିନା ଅଧିକ ସମୟ ନ ଗୋଳେଇଲେ ଆଣଟି ଆମର ପ୍ରସ୍ତୁତ ହେବ ନାହିଁ। ଭଲସେ ଟିକେ ଅଧିକ ସମୟ ଗୋଳେଇ ନେବା। ଯେହେତୁ ଗୁଡ଼ ପଡ଼ିଛି, ଗୁଡ଼ର ବିଣ୍ଡା ବିଣ୍ଡା ଅଂଶ ରହିଲେ ପିଠାର ଟେଷ୍ଟ ଭଲ ଲାଗିବନି। ଆମେ ଆଣଟିକୁ ଭଲ ଭାବେ ଗୋଳେଇ ନେବା। ତାକୁ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା। ଏପଟେ ପ୍ୟାନ୍ରେ ମୁଁ ଅଳ୍ପ ପରିମାଣ ତେଲ ନେଇଛି, କାହିଁକିନା ଅଧିକ ପରିମାଣରେ ତେଲ ନେଲେ ପିଠାଟି ଉଠିବନି। ଆମେ କମ୍ ପରିମାଣରେ ତେଲ ନେବା। ମୁଁ ଏବେ ପିଠାକୁ ପୁରା ପତଳା ପତଳା କରି କରିନେଇଛି। ଦେଖନ୍ତୁ, ପିଠାଟି କେମିତି ପତଳା ପତଳା କରି କରିବେ। ମୋଟା କଲେ ପିଠାର ଟେଷ୍ଟ ସେତେ ଭଲ ଲାଗିବନି। ପତଳା ପତଳା କରି ଏମିତି ପିଠା କରିବେ। ଏବେ ଦେଖନ୍ତୁ, ପିଠାଟି କେମିତି ପୁରା ଲାଲ ପଡ଼ିଯାଇଛି। ପିଠାଟି ଏବେ ହେଇଯାଇଛି ଆମର। ଦେଖନ୍ତୁ, ପୁରା ଗୁଡ଼ ପଡ଼ିଛି ବୋଲି ପିଠାଟି ଲାଲ ପଡ଼ିଛି। ଆପଣ ଚାହିଁଲେ ବି ଚିନି ଆଡ଼୍ କରିପାରିବେ। ଏମିତି ଘରେ ପିଠା ବନାନ୍ତୁ, ଦେଖିବେ ଘରେ କଦଳୀ ଆଉ ପାଚିକି ନଷ୍ଟ ହେବନି କି ଫୋପାଡ଼ିବାନି ଆମେ। ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।